तो टाइम ଏବେ ହେଇଛି 7ଟା ତ ଏବେ ତ କାଲି ସକାଳେ ତ ଯିବାର ତ ଏବେ ପ୍ୟାକିଂ ଆରମ୍ଭ ହେବ। ଆପଣମାନେ ଭିଡ଼ିଓରେ ଥାଆନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ନ୍ୟୁ ଭିଡ଼ିଓ ପାଇଁ। ରୁମ୍ କେମିତି ଅଳିଆ ହେଇକି ପୁରା ପଡ଼ିଛି। ये ବ୍ୟାଗ୍ ଡ୍ରେସ୍ କମ୍ପ୍ରୋ ତ ଇଏ କମ୍ପ୍ୟୁଟର ସେଟ୍ଟା ଟୋଟାଲ୍ ଯିବ, ଡ୍ରେସ୍ ଗୁଡ଼ା ଟୋଟାଲ୍ ଯିବ, ବ୍ୟାଗ୍ ଯିବ, ବାସ୍ ଟୋଟାଲ୍ ଏତିକି ସେଟଅପ୍ କାଲି ମସ୍ତ ଯିବ। तो चलते अब आगे फास्ट एगुड़ा को आगे चलते पैक कर। कंप्यूटर सब पैक ହେଇଗଲା ଏବେ ଡ୍ରେସ୍ ପ୍ୟାକ୍। The next day. तो गाड़ी ଏବେ ଆସିଯାଇଛି ଜିନିଷ ସବୁ ପ୍ୟାକ୍, ବ୍ୟାଗ୍, କମ୍ପ୍ୟୁଟର ଏଭ୍ରିଥିଙ୍ଗ ସବୁ ପ୍ୟାକ୍ ହେଇଗଲା। हे रियली सॉरी ମୁଁ ଘରୁ ବାହାରିଲା ବେଳେ କିଛି ଭିଡ଼ିଓ ମୁଁ କ୍ଲିକ୍ କରିନି। ତ ଆମେ ପାଖାପାଖି ଘରୁ ବାହାରି ଗଲୁଣି 10-15 କିଲୋମିଟର ଜଷ୍ଟ ଆକୁ ଆସି ଯେଉଁ ଗୋଟେ ଜାଗାରେ ବ୍ରେକଫାଷ୍ଟ ପାଇଁ ୱେଟ୍ କରୁଛୁ। ତ ଏବେ ଖାଇସାରିକି ଡାଇରେକ୍ଟ ବାହାରିବୁ ଆଉ। एक्चुअली प्लान था सकाଳେ 6 ଯିବା କଥା ତ 6 ତ ହେଇପାରିଲାନି ଟିକେ ଟାଇମ୍ 2 ଘଣ୍ଟା ଢିଲରେ ଚାଲିଛି। ଖାଇଦେଇଛି ଦେନ୍ ଦେଖିବା ଆଗକୁ କ'ଣ ହେଉଛି। ଆଉ ପ୍ଲିଜ୍ ଭିଡ଼ିଓଟା ଗୋଟେ ଲାଇକ୍ କରିଦେବେ। ୱେଦର ଟିକେ ହାଲକା ହାଲକା ମେଘୁଆ ଅଛି ବଟ୍ ହୋପଫୁଲି ବର୍ଷା ଆଜି ନ ହଉ ଭୁବନେଶ୍ୱର ପହଞ୍ଚିବା ଭିତରେ। ତ ଷ୍ଟେ ଟ୍ୟୁନ୍ଡ।
तो चंडी खोला मात्र अच्छी 12 किलोमीटर तो बट एठी गाड़ी इंजिन रे किसी प्रॉब्लम आछि तो ताको टेबे ठीक करा होचे। तो ऑलरेडी एठी 1:30 बाजगला तो गाड़ी भी ठीक है गला तो अब लेट न करे कि चलंतु बाहर जिबा में आ। तो टाइम पाखापाखि 9:30 तो डिनर टाइम तो चलते देखा डिनर आज कौन है। तो ये है आज डिनर तंदूर रोटी मिक्स वेज चिकन चिप्स और गोटे फ्रुटी तो भाई डिनर डन। तो आज ये तो पुणी देखा नेक्स्ट गोटे भिडियो तो से बाय।